ଯେତେବେଳେ ଯେ ସରକାରରେ ଥାଆନ୍ତି, ଯେତେବେଳେ ନବୀନ ବାବୁ ସରକାର ଥିଲେ, ଚାରିଆଡ଼େ ନବୀନ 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 ନବୀନ। ଲୋକ ବୁହା ହେଇ ଆସିଥିବେ, ଭଉଣୀମାନେ ଆସିଥିବେ, ଭାଇମାନେ ଆସିଥିବେ। ଆଜି ସେମିତି ଚାରିଆଡ଼େ ମୋଦି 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 ମୋଦି। ଯୋଉଠି ଯୋଉଟା ଥିଲା, ହକି ମ୍ୟାଚ୍ ବେଳେ ଯୋଉ ସିମ୍ବଲ ସବୁ ଲାଗିଥିଲା ଉଠିଗଲାଣି। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଯୋଉ ସିମ୍ବଲ ଲାଗିଥିଲା ଉଠିଗଲାଣି। ରାଜୀବ ଗାନ୍ଧୀରେ ଲାଗିଥିଲା ଉଠିଗଲାଣି। କେବଳ କଟଆଉଟ୍ ମୋଦି, ମୋହନ ମାଝୀ ମୋଦି, ମୋହନ ମାଝୀ ମୋଦି। ଚାରିଆଡ଼େ ଲୋକ ବୁହା ହେଇ ଆସୁଛନ୍ତି, ଦୁନିଆ ଖର୍ଚ୍ଚ। କଟଆଉଟ୍ ଭୁବନେଶ୍ୱର ସହର ପୋତି ହେଇଯାଇଛି ଏକଦମ। ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ଯାଅ। ଗୋଟେ ଅତି ପ୍ରହସନ କଥା, ନବୀନ ପଟ୍ଟନାୟକ ଘର କରିଛି ଗାଡ଼ କଣରେ ଏ ହରିଜନ ମାନଙ୍କ ପାଇଁ। ଆଜି ମୋଦି ଯାଇ ତାକୁ ଚାବି ଦେବେ, ଲଜ୍ଜା ଲାଗୁନି? ତମେ କରିଥିଲ ମୋହନ ମାଝୀ, ତମେ ମୋଦି କରିଥିଲ। ଘର କରିଛି ନବୀନ ପଟ୍ଟନାୟକ, ତମେ ଆଜି ଚାବି ଦବ। 10 ମିନିଟ୍ ପାଇଁ କେତେ ପଇସା ଖର୍ଚ୍ଚ ଏଠି ଦେଖିଲ। କେଇ ଯା କଟଆଉଟ୍ ଲାଗିଛି, କେଇ ଯା ଆରେଞ୍ଜମେଣ୍ଟ ହେଇଛି, ଇଲେକ୍ଟ୍ରିକ୍ ଚାରିଆଡ଼େ ସଜା ହେଇଛି, କଲର ଚାରିଆଡ଼େ କରାହେଇଛି, ପୋଷ୍ଟରିଂ ଚାରିଆଡ଼େ, କଟଆଉଟ୍ ଚାରିଆଡ଼େ, ଲୋକ ବୁହା ହେଇ ଆସିଛନ୍ତି ଚାରିଆଡ଼େ। ଏଗୁଡ଼ାକ ଆଜି ଜାଣିଛ, ଖାଇବା ତେଲ ଲିଟରରେ 20 ଟଙ୍କା ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି, ପନିପରିବା ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ଗହମ ରେଟ୍ ବଢ଼ିଛି, ମଇଦା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି। ଇଆଡ଼େ କଟଆଉଟ୍ ଭୁବନେଶ୍ୱରଟା ଯାକ ପୋତି ଦିଆଯାଇଛି, କଲରିଂ କରାହେଇଛି, ସଜା ଯାଇଛି, ଲାଇଟ୍ କରାହେଇଛି। ମୋଦି ଜନ୍ମଦିନ ତା ଗାଁରେ କରିବା କଥା, ଏ ଓଡ଼ିଶା ପଇସାରେ ମୋଦି କରୁଛ ତମେ ଜନ୍ମଦିନ। ତମକୁ ଲଜ୍ଜା ଲାଗୁନି? ଯୋଉ ସୁଭଦ୍ରା ଯୋଜନାରେ ଆଇଛ, କେତେ ପାଇବେ ମାସକୁ? ଦିନକୁ ପାଇବେ କେ ଜାଣିଛ? 27 ଟଙ୍କା। ହଁ, ଆ ଲକ୍ଷ୍ୟ କରିଦଉନ। ମୋଦି ଆଜି ଆଇଛ, 5 ବର୍ଷରେ 50,000 କରିବ, ମାସକୁ ପଡ଼ିଲା, ଦିନକୁ ପଡ଼ିଲା 27 ଟଙ୍କା। ଏ ମହିଳା କଣ କରିବେ 27 ଟଙ୍କାରେ? ଜଳଖିଆ ଖାଇବେ? ଇଟିଲି ଯୋଡ଼େ, ଚା କପେ 27। ଲଜ୍ଜା ଲାଗୁନି? ତେଣୁ ଏ ମୋଦି, ଯଦି ଆସିଛ ତମ ଜନ୍ମଦିନ, ଜଗନ୍ନାଥ ତମର ମଙ୍ଗଳ କରନ୍ତୁ, ତମକୁ ଦୀର୍ଘାୟୁ କରାଯାଉ, ଆଲ୍ଲାହ, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜ କରନ୍ତୁ। କିନ୍ତୁ ଏ 50,000 ଟଙ୍କା ଯୋଉ 5 ବର୍ଷରେ, ତାକୁ ଲକ୍ଷେ କରିଦିଅ। ଗରିବ ଲୋକ କିଛି ପାଇବେ, ଭଉଣୀମାନେ ପାଇବେ, କିଛି ସଂସ୍ଥା କରିବେ, କିଛି ଜୀବିକା ପାଇଁ ସଂସ୍ଥା କରି, ଯୋଜନା କରି ବଞ୍ଚିବେ। ଆବାସ ଯୋଜନା ଟିଭି ମହିଳାକୁ ଆଜି ଚାବି ଦେବେ ଆବାସ ଯୋଜନା। ଆବାସ ଯୋଜନା କହିଲି ପରା, ସେଇଟା ନବୀନ ପଟ୍ଟନାୟକ କରିଛି ଗାଡ଼ କଣରେ। ଆଙ୍କର ନୂଆ ପଇସା ଦାନ ନାହିଁ। ମୋହନ ମାଝୀର ତ ତପସ୍ୟା କଲେ ବି ଦାନ ନାହିଁ, ମୋଦିର ନାହିଁ। ଆଜି ଯାଇ ରହିବେ 30 ମିନିଟ୍, 30 କେତେ, 3 ମିନିଟ୍। ସେଥିପାଇଁ ଟଙ୍କା ଖର୍ଚ୍ଚ ହେଇଛି ହାରାହାରି 2 କୋଟି ଟଙ୍କା। କଣ ଏ ଯୋଜନା ଶୁଭ ଆରମ୍ଭରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ, ମୁଖ୍ୟମନ୍ତ୍ରୀ କରିବେ କଣ? ମୁଖ୍ୟମନ୍ତ୍ରୀ କି ରବର। ଏ ମୁଖ୍ୟମନ୍ତ୍ରୀ କଣ ଅଛି ମ? ତାକୁ କହିଲା, ଏ ମୋଦି, ମୋହନ, କ୍ୟାବିନେଟ ଡାକିଦେ, ଗୋପାଳପୁରକୁ ଦେଇଦେ ଆଦାନୀ କି। କିଏ ଆଗରୁ ନେଇପାର, ନେଇଯା, ନେଇଯା, ଏରୋଡ୍ରମ ଦେଇଦେ ବୋଲି ବସିଲେଣି। ବିଜୁ ପଟ୍ଟନାୟକ ଏରୋଡ୍ରମ। ମୁଁ ଶୁଣିବାକୁ ପାଉଛି ପାରାଦୀପଟାକୁ ନେଇଯିବ ଆଦାନୀ। ଏ ମୋଦି ଚାକିରି କରିছে ଆଦାନୀ ପାଖରେ। କିଛି ନାହିଁ, କିଛି ନାହିଁ। ଆଦାନୀ ପାଖେ ମୋଦି ଚାକିରି କରିଛି, ତାଠୁ ପଇସା ଆଣି ରାଜନୀତି କରୁଛି, ଚାରିଆଡ଼େ ଇଣ୍ଡିଆ ଯାକ ମିଟିଂ କରୁଛି, ଖର୍ଚ୍ଚ କରୁଛି, ଦଳକୁ ମଜବୁତ କରୁଛି ଆଦାନୀ ପଇସାରେ। ଆଦାନୀ ପାଖେ ନରେନ୍ଦ୍ର ମୋଦି ଚାକିରି କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନୁହଁ, ଆଦାନୀର ହଉଛନ୍ତି ଆଟେଣ୍ଡାଣ୍ଟ। ଚାରିଟା ଗିରି ନେଇଯିବ ତ? ଆମେ ଛାଡ଼ିଦବୁ ଗିରି, ମୋଦିକି ଗାଡ଼ କରିକି ମାଟି ଘୋଡ଼େଇ ଦେବୁ। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଲବଙ୍ଗଗିରି, ଚାରିଗିରି। ଇଏ କଣ ନବ? ବ୍ରିଟିଶ ପାରିନଥିଲା, ସାରା ଇଣ୍ଡିଆ ଦଖଲ କଲା ବ୍ରିଟିଶ। ଆରେ ମୋଦି, ତମ ଗୁଜୁରାଟୀ ଭାଇମାନେ ଧଳା କନା ପକେଇ ନେଇଥିଲେ, ବଙ୍ଗାଳୀ ମାନେ ନାଲି କନା ପକେଇ ନେଇଥିଲେ, ମହାରାଷ୍ଟ୍ର ମାନେ ନେଳି କନା ପକେଇକି ନେଇଥିଲେ, ହଳଦିଆ କନା ପକେଇଥିଲେ ତାମିଲନାଡୁ। ଏଇ ଓଡ଼ିଆ, ଏଇ ଉତ୍କଳ ମାଟି, ଏଇ ମାଟିର ଆମେ ଯେଉଁମାନେ ସ୍ୱାଭିମାନୀ ଲୋକ, ଏପରି କରିଥିଲୁ ବ୍ରିଟିଶ ଲାଷ୍ଟ ଇଣ୍ଡିଆ ଦଖଲ କଲା ପରେ ଏ ଭୁବନେଶ୍ୱର ଖୋର୍ଦ୍ଧାକୁ ଆସିଥିଲେ। ସେଇ ବଂଶଧର ଆମେ। ଚାରିଗିରିକି ଯଦି ଛୁଇଁଦବ ମୋଦି, ଗାଡ଼ କରିକି ମୋଦିକି ମାଟି ଗୋଡ଼େଇ ଦେବୁ। ଆଉ ଗୋଟେ କଥା ଦେଖିବା, ଯୋଉ ରୋଡଟା ଯୋଉ ପଟା।